ଓହୋ ଆରେ କି କଣ କି ଓଜନ ହେଇଛି ତମେ କଣ ପ୍ଲେ କରୁଛ ପିଲା ମାନେ ହାଁ ଏ ସରା ବହୁତ ଘଟଉଛ ମତେ ଅଣ୍ଟା ପିଠି ଦର୍ଜ ହେଇଗଲାଣି ବସି ପଡ଼ ଓହୋ ଆରେ ଇଏ କଣ ଟଙ୍କା ଗଣୁଛି ଇଏ କଣ ମେହେନ୍ଦି ଛଡ଼ଉଛି ଇଏ ନାଟକ ଖବର କଣ କିରେ କଣ ଆଉ ନାଟକ ଖବର ହବ ସବୁ ରେଡି ହେଇକି ଅଛି କିନ୍ତୁ ଗାନ୍ଧୀ ରୋଲ ପାଇଁ କେହି ରାଜି ହଉନାହାନ୍ତି ଏଇ ଗୋଟେ କଥା ତମର ଦୁନିଆ ପୁଅ ସାଙ୍ଗ ଅଛନ୍ତି କାହା ଗୋଟେ କହୁନ ଗାନ୍ଧୀ ରୋଲ କରିଦେବେ ତମେ କଣ ଭାବୁଛ ଆମେ କାହାକୁ କହିନୁ କେହି ରାଜି ହଉନାହାନ୍ତି ପା ହଁ ଠିକ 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 ଏ କଥାରେ କେହି ରାଜି ହେବେନି ତମେ ମେଲୋଡି ରେକର୍ଡ ଡ୍ୟାନ୍ସ କର ସବୁ ହତାଶା ତମ ପଛରେ ଲାଇନ ଲଗେଇବେ କିନ୍ତୁ ଗାନ୍ଧୀ ରୋଲ ପାଇଁ କେହି ରାଜି ହେବେନି ମୁଁ ଜାଣିଛି ତମେ ଗାନ୍ଧୀ ରୋଲଟା କରୁନ ମୋ ବଂଶରେ ମୋ ଦିଆତିରେ କେହି ନାଟକରେ ଅଭିନୟ କରିନାହାନ୍ତି ତା ଛଡ଼ା ଗାନ୍ଧୀ ରୋଲ କରିବାକୁ ହେଲେ ଚନ୍ଦା ହବାକୁ ପଡିବ ନା ଆରେ ସରା ଭାଇ ଚନ୍ଦା ବି ତ ମାର୍କେଟରେ ମିଳୁଛି ଲଗେଇଦେବ ସରା ଭାଇ ଚନ୍ଦା ବିଟାକୁ ମୁଣ୍ଡରେ ଲଗେଇଦେବ ହେଲେ ଏଡ଼େ ବଡ ଢୋଲଟାକୁ କଣ କରିବ ତାହେଲେ ଆମେ କଣ କରିବା ବାହାରୁ ଆର୍ଟିଷ୍ଟ ମଗେଇଦେବ ହଁ ମଗେଇଦେବା ଠିକ କଥା ହଁ ଠିକ କଥା ତାହେଲେ ଗାନ୍ଧୀ ରୋଲ ପାଇଁ ଆର୍ଟିଷ୍ଟ କୋଉଠୁ ଆଣିବା ପିଲାମାନେ ତମ ଗାନ୍ଧୀ ମିଳିଗଲେ ଏଇ ଆମ କମ୍ପ୍ୟୁଟର ସାର ଏଇ ଟକ୍ଲୁ ସାର ହେ ଟକ୍ଲୁ କଣ କହୁଛୁ ସେ ଆମ ଟିଚର ଟେ ଗୋଟେ ଲେକ୍ଚରର କୁ ଏମିତି କହିବା ଠିକ ନୁହେଁ ଓକେ ଓକେ ବାବା ସରି ଭୁଲ ହେଇଗଲା ମାନେ ପାଟି ନ କରନି ଏବେ ମୁଖ୍ୟ କଥା ହେଲା ସାରଙ୍କୁ ରାଜି କରେବ କିଏ ମୁଁ କରିବି ସାରଙ୍କୁ ରାଜି କରିବା ଦାୟିତ୍ୱ ମୋର ଆକାଶ କର୍ମକର ଇଟ୍ସ ନଟ୍ ଏ ନେମ୍ ଇଟ୍ସ ଏ ମାଇଲ୍ ଷ୍ଟୋନ୍ ମୁଁ ତମ ସହିତ ତମ ଜାଗାରେ ତମ ଅଫିସରେ ମିଟିଂ ସେଟିଂ ଡେଟିଂ ନୋ ୱେ ଭାଇ ବଡ଼େ ବଡ଼େ ସାର ଛୋଟ ଛୋଟ ବାତ ହୋତି ସିଟିଂ ମିଟିଂ ଡେଟିଂ ରବି ଆଉ ଥରେ ସାର ସାର ହେଇଯିବ ସାର ହେଇଯିବ ଆକ୍ସନ୍ ଆଓ ଆଏ ସିଟିଂ ସିଟିଂ ମିଟିଂ ଗେଟିଂ ବୁଲି ସାର ଲାଗି ଯାଉ ସାର ତମର ଏଠି ଲାଗି ଯାଉଛି ମୋର ଏଠି ଲାଗି ଗଲାଣି ପ୍ରଡ୍ୟୁସର ମତେ ଲଗେଇ ଦବ ମୋ ମା ରଣ ସାର ଏଇ ଧର ରବି କୁମାର ଖେଳ କରିବ ସାର ହେଇଗଲା ସାର ଓକେ କରୁ ସାର ଆକ୍ସନ୍ ସିଟିଂ ମିଟିଂ ଗେଟିଂ ସାର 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 ଆରେ ଆସିଷ୍ଟାଣ୍ଟ ସାର ସାର ପ୍ଲିଜ ସାର ହାତ ମା ମୋର ପରେ କଥା ହବ ଯାଅ ସାର ଟିକେ ଶୁଣନ୍ତୁ ମତର ଚାନ୍ସ ମିଳିଲେ ମୁଁ କିଛି ନାହିଁ ବର୍ତ୍ତମାନ କିଛି ହେଇପାରିବନି ତମେ ଗଲ ଆକ୍ଟିଂ ଫାକ୍ଟିଂ କିଛି ଜାଣ ନାହିଁ ପଳେଇ ଆସୁଛନ୍ତି ଆକ୍ଟର ହବା ସାର ଆପଣ ଟିକେ କହିଦେଲେ ମୋର ଛୋଟ କ୍ୟାରେକ୍ଟରଟେ ପାଇଯିବି ଆକ୍ଟିଂ ବିଷୟରେ କିଛି ଜାଣିଛ ହଁ ସାର କରିଛି ପୁରୀ ଅନ୍ନପୂର୍ଣ୍ଣା ଥିଏଟର ଡ୍ରାମା କରିଛି ଭଲ ଡାଇଲଗ୍ ଦେଖିଲ ନାଇଁ ସାର ମୁଁ ମାନେ ଆପଣଙ୍କୁ ରବି କୁମାର ଥାଉଥାଉ ଆପଣଙ୍କୁ ମିଟିଂ ଡେଟିଂ ସେଟିଂ କିଛି କରିବାକୁ ପଡ଼ିବନି ଆଜି ଯାଏ ଆପଣଙ୍କ କମ୍ପାନୀରେ ଯେତେ ବି ଟର୍ନ ଓଭର ହେଇଛି ତାକୁ ଯଦି ମୁଁ ଦୁଇ ଗୁଣା ନ କଲି ସାର ଆପଣଙ୍କ ହୁକୁମ ମୋ ପାଇଁ ଆଦେଶ କରେ ବଢ଼ିଆ ବଢ଼ିଆ